ଭୟ ରହୁଛି, ଜେଲରେ ଥାଇକି ବି ଧମକ ଦଉଛନ୍ତି ଆମେ ଗଲେ 4 ଜଣଙ୍କୁ ମାରିବୁ ହାଣିବୁ ବୋଲି। ଆଉ ତାଙ୍କେ ତ ଆସିଲେ ଫେର ମାରିବ ମୋ ପିଲାଟି ମାନଙ୍କୁ, ମୁଁ ତ ଆଜି ଅଛି କାଲି ମରିଯିବି। ପୋଲିସ ଭାଙ୍ଗୁଛି ହତ୍ୟା ଅଭିଯୁକ୍ତଙ୍କ ଘର ଏବଂ ହତ୍ୟା ଅଭିଯୁକ୍ତଙ୍କ ଉପରେ ପୋଲିସର ଜିରୋ ଟଲରାନ୍ସ ନୀତି। ଯଦି ଆପଣ ଦେଖିବେ କ୍ୟାପିଟାଲ ଥାନା ଜିଡ଼ି ବସ୍ତିରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ସେଇ ହତ୍ୟାକାଣ୍ଡରେ ଯେଉଁ ଅଭିଯୁକ୍ତମାନେ ଥିଲେ ତାଙ୍କର ଘରକୁ ମାଟିରେ ମିଶାଉଛି କ୍ୟାପିଟାଲ ଥାନା ପୋଲିସ। ଯେଉଁ ସୁଶାନ୍ତ ନାୟକ ଯାହାଙ୍କୁ ଘରଠାରୁ 100 ମିଟର ଦୂରରେ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା ଏବଂ ଯେତେବେଳେ କାମ ସାରି ନିଜ ପତ୍ନୀଙ୍କୁ ଛାଡ଼ିକି ଆସୁଥିଲେ ସେତେବେଳେ ହତ୍ୟାକାରୀମାନେ ତାଙ୍କୁ ଖଣ୍ଡାରେ ଆକ୍ରମଣ କରି ହତ୍ୟା କରିଥିଲେ। ଆମ ସହିତ ଏସିପି ଜୋନ୍ 1 ଅଛନ୍ତି, ମାନସ ଗଣନାୟକ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଆମେ ଦେଖିଛୁ ବିଭିନ୍ନ ସମୟରେ ନିଶା ମାଫିଆଙ୍କ ଘର ଭଙ୍ଗା ହେଉଥିଲା, ବର୍ତ୍ତମାନ ହତ୍ୟା ଅଭିଯୁକ୍ତଙ୍କ ଘର ଭଙ୍ଗା ହେଉଛି, କମିଶନର ପୋଲିସ ଗୋଟେ ଜିରୋ ଟଲରାନ୍ସ ନୀତି ଆପଣାଇଲେ? ହଁ, ଆମର ନିଶ୍ଚିତ ଭାବରେ ଏଇ ଆଭିମୁଖ୍ୟ ରହିବ ଯେ ଅପରାଧକୁ ଜିରୋ ଟଲରାନ୍ସ, କାରଣ ଆମେ ଦେଖୁଛୁ ଯେ ଏଇ ଯେଉଁ ଘଟଣା ଘଟିଥିଲା ଗତ 24/5 ଘଟଣା ଘଟିଥିଲା, ସୁଶାନ୍ତ ନାୟକଙ୍କର ହତ୍ୟାକାଣ୍ଡ ହୋଇଥିଲା ଏବଂ ହତ୍ୟାକାଣ୍ଡରେ ଯେଉଁମାନେ ସାମିଲ ହୋଇଥିଲେ ସେମାନେ ଏଠି ପ୍ଲାନ୍ କରିଥିଲେ ଏବଂ ଏଇ ଘରର କାଗଜପତ୍ର ଆମେ ଯେତେବେଳେ ଦେଖିଲୁ ସେ ଘରଟି ଜବରଦଖଲ ଭାବରେ ସରକାରୀ ଜାଗାରେ ଜବରଦଖଲ ଭାବରେ ଏ ଘର କରିଛନ୍ତି ଏବଂ ତାଙ୍କର କାଗଜପତ୍ର ନାହିଁ, ସେ ଦୃଷ୍ଟିରୁ ଦେଖିକି ଆମେ ଏ ଘରକୁ ଆଜି ଡିପୋଲିସ୍ କରୁଛୁ। ଏବଂ ଆପଣ ଜାଣିଥିବେ ଯେ ୟା ପୂର୍ବରୁ ଗୋଟେ ଚୋରି ହୋଇଥିଲା, ଜଣେ ବ୍ୟକ୍ତି ତାଙ୍କର ଘରୁ ଆସିଲା, ବାହାରକୁ ଯାଇଥିଲେ, ଆସିଲାବେଳେ ଦେଖିଲେ ଚୋରି ହୋଇଯାଇଛି ଏବଂ ସେଠି 5 ଜଣଙ୍କର ଘର ଥିଲା ଏବଂ ସେ 5 ଜଣଙ୍କର ଘର ମଧ୍ୟ ଆମେ ଦେଖିଲୁ ଯେ ସେ ଜବରଦଖଲ କରିକି ରହିଛନ୍ତି ଏବଂ ସେ ଅପରାଧିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଛନ୍ତି, ସେ ଘରକୁ ଅପରାଧିକ କାର୍ଯ୍ୟକ୍ରମ ବ୍ୟବହାର କରୁଛନ୍ତି, ତେଣୁ ସେ ଘରକୁ ମଧ୍ୟ ବ୍ୟବହାର କରାଯାଇଛି। ତେଣୁ ମୁଁ ଏତିକି କହିବାକୁ ଚାହୁଁଛି, ଅପରାଧୀ ଯେଉଁମାନେ ଅଛନ୍ତି ନିଶ୍ଚିତ ଭାବରେ ସେମାନେ ଅପରାଧକୁ ଛାଡ଼ନ୍ତୁ ଏବଂ କୌଣସି ଭଲ କାମ କରନ୍ତୁ, ନିଜର ଚଳଣୀ ପାଇଁ ଯେ ବହୁତ ଭଲ କାମ ରହିଛି କୌଣସି ବ୍ୟବସାୟ କରି ଚଳନ୍ତୁ, କିନ୍ତୁ ଅପରାଧକୁ ଆପଣନ୍ତୁ ନାହିଁ ଏବଂ ଯଦି ଅପରାଧକୁ ଆପଣନ୍ତୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏମିତି ହିଁ କଡ଼ାରୁ କଡ଼ା ତାଙ୍କର ଯାହା ଆଇନ ଅନୁସାରେ ଦଣ୍ଡ ଦିଆଯିବ, ତା ସହିତ ମଧ୍ୟ ଯଦି ସରକାରୀ ଜାଗାରେ ଘର କରିଛନ୍ତି ତାହେଲେ ସେ ଘରକୁ ମଧ୍ୟ ଆମେ ଡିମୋଲିସ୍ କରିବୁ। ତାଙ୍କ ଅଭିଯୁକ୍ତମାନଙ୍କୁ କେବଳ କୋର୍ଟ ଫୋରାଡ଼ କରାଯାଉନି, ସିଧାସଳଖ ଭାବରେ ତାଙ୍କର ଯେଉଁ ସାମ୍ରାଜ୍ୟ ରହିଛି ସବୁଯାକ? ହଁ, ଯଦି କୌଣସି ଘର ସେମାନେ ସରକାରୀ ଜାଗାରେ ଜବରଦଖଲ କରି ରହିଥିବେ ଏବଂ ସେମାନେ ସେହି ଘରକୁ ବ୍ୟବହାର କରୁଛନ୍ତି ଅପରାଧିକ କାର୍ଯ୍ୟକ୍ରମରେ, ନିଶ୍ଚିତ ଭାବରେ ସେ ଘରକୁ ଆମେ ଉଚ୍ଛେଦ କରିବୁ ଏବଂ ସେ ଜବରଦଖଲରୁ ଆମେ ସେ ତାକୁ ଡିମୋଲିସ୍ କରିବୁ। ଭାବରେ ଆପଣ ଦେଖୁଛନ୍ତି ଯେ କମିଶନର ପୋଲିସର ଯେଉଁ ଟିମ୍ ଆସିଛି ସେ ଟିମ୍ ବର୍ତ୍ତମାନ ଘରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଛି। କଥା ହେଉଛି ସୁଶାନ୍ତ ନାୟକକୁ ଯେଉଁଭଳି ଭାବରେ ଘର ସାମ୍ନାରେ ହତ୍ୟା କଲେ, ଅଭିଯୁକ୍ତମାନେ ହତ୍ୟା କରିଥିଲେ ଏବଂ ତାଙ୍କୁ ଆକ୍ରମଣ କରିଥିଲେ, ଆକ୍ରମଣ ପରେ ଘଟଣାସ୍ଥଳରେ ହିଁ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ବର୍ତ୍ତମାନ କମିଶନର ପୋଲିସ ବର୍ତ୍ତମାନ ଜିରୋ ଟଲରାନ୍ସ ନୀତି ଆପଣାଇଛି ଏବଂ ଅଭିଯୁକ୍ତମାନଙ୍କୁ ଖୁଲମଖୁଲା ତାଙ୍କୁ କୁହାଯାଇଛି ଯଦି ଆପଣ ଅପରାଧ ନ ଛାଡ଼ନ୍ତି ତେବେ ଭୁବନେଶ୍ୱର ଆପଣଙ୍କୁ ମନା, ତେଣୁକରି ଭୁବନେଶ୍ୱରରେ ଆପଣ ରହିପାରିବେ ନାହିଁ। କେବଳ ଅପରାଧୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ନାହିଁ, ତାଙ୍କର ସାମ୍ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରାଯିବ। ଏହି ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ ବର୍ତ୍ତମାନ କମିଶନର ପୋଲିସ ଆକ୍ସନ ମୋଡ଼କୁ ଆସିଛି, ଅଭିଯୁକ୍ତ ଯେଉଁ 5 ଅଭିଯୁକ୍ତ ଥିଲେ ସେମାନେ ଏଇ ଯେଉଁ ଘର ରହିଛି ଏଇ ଘରେ ସେମାନେ ଏଇଠୁ ଅପରାଧର ଷଡ଼ଯନ୍ତ୍ର ରଚିଥିଲେ, ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ ରଚିଥିଲେ, ଯାହାକୁ ଆଧାର କରି କମିଶନର ପୋଲିସ ବର୍ତ୍ତମାନ ଆକ୍ସନ ମୋଡ଼କୁ ଆସିଛି ଏବଂ କମିଶନ ପୋଲିସ ତାଙ୍କର ଘର ବର୍ତ୍ତମାନ ଭାଙ୍ଗୁଛି। ଏବଂ କିଛି ଦିନ ପୂର୍ବରୁ ଯେଉଁ ଜାଣିଛ ସରକାରୀ କର୍ମଚାରୀଙ୍କର ଘର ଭଙ୍ଗା ଯାଇଥିଲା, ଘରରୁ ଚୋରି ହୋଇଥିଲା ଏବଂ ତାଙ୍କ ଘର ମଧ୍ୟ ଭଙ୍ଗାଯିବ। ତେବେ ଆମ ସହିତ ତାଙ୍କ ମାଆ ଅଛନ୍ତି। ଆଜ୍ଞା, ପୁଅକୁ ର ତ ବୋଧେ ପୁଅର ଅଭିଯୁକ୍ତମାନେ ସବୁ ଗିରଫ ହୋଇଗଲାଣି, ବର୍ତ୍ତମାନ ତାଙ୍କ ଘର ସବୁ ଭଙ୍ଗା ହେଉଛି, ତାଙ୍କେ ତ ଆସିଲେ ଫେର ମାରିବ ମୋ ପିଲାଟି ମାନଙ୍କୁ, ମୁଁ ତ ଆଜି ଅଛି କାଲି ମରିଯିବି, ମୋ ଇଏ ଗୋଟିଏ ନାତି, ଇଏ ଗୋଟିଏ ପୁଅ, ଝିଅ, ଜ୍ୱାଇଁ ସମୁଙ୍କୁ ମାରିଦେବେ ସେମାନେ। ଅନ୍ୟ ଲୋକମାନେ ତ ଯାଉଛନ୍ତି ଆସୁଛନ୍ତି ଶୁଣିକି ଆସିକି କହୁଛନ୍ତି, ଗଲେ ଆମେ ମାରିବୁ, ଆମ ଘର ଦ୍ୱାର ସବୁ ଭାଙ୍ଗିଦେଲେ, ଆମ ନିଜ ଘର ଦ୍ୱାର ଏମିତି ଚଦି ମୁରୁକୁଟି ହଉଛନ୍ତି। ଭୟ ତ ଫୁଲ ଅଛି ସାର୍, ତାଙ୍କ ମାଇପ ଗୁରା ବୁଲୁଛନ୍ତି, ଗୋଟେ ପୁଅଟେ ବି ତାର ଅଛି, ଆଉ ତା ଭଉଣୀ ସବୁ ଅଛନ୍ତି ସବୁ ବାହାରେ। ଟିକେ ହେଲେ ସାର୍ ମୁଁ ଶାନ୍ତି ହୁଅନ୍ତି, ଏ ଛୋଟ ଝିଅଟି ପୁଅଟି ଦେଖୁନ, ନହେଲେ ଆଉ ମୋର କିଛି ଇଏ ନାହିଁ। ଆମେ ଶୁଣୁଥିଲେ ଯେଉଁ ଯାହାଙ୍କୁ ହତ୍ୟା କରାଯାଇଥିଲା ତାଙ୍କର ମା ଯିଏକି ପ୍ରତିକ୍ରିୟା ରଖୁଥିଲେ, ଏଇ ଯେଉଁ ଜିଡ଼ି ବସ୍ତି ରହିଛି, ଏଇ ଜିଡ଼ି ବସ୍ତିର ଏଇ ଯେଉଁ ଘର, ଯେଉଁ ଘରକୁ ବର୍ତ୍ତମାନ କମିଶନର ପୋଲିସ ଭାଙ୍ଗୁଛି, ସେଇ ଘରୁ ହିଁ ସେମାନେ
हत्याकांडर ब्लूप्रिंट रचिथिले एवं जेतेबेले से तांका पत्नी को कामर छाड़ी की घर को फेरुथिले भोर समय रहिथिला सेतेबेले पांच जन दुर्वृत्त आक्रमण करथिले एवं आक्रमण घटनास्थल ही तांकर मृत्यु होइथिला। मृत्यु परे वर्तमान पुलिस तदंत कर अभियुक्त मानको कोर्ट चालान करछि एवं वर्तमान तांकर जो घर रहिछि घर को संपूर्ण भाव में माटी में मिसा जाउछि। आम सहित तांकर भौणी मध्ये अछन्थि। आज्ञा अभियुक्त धरा पड़िलेनि किंतु तथापि भय टिके मन रहउछि। बहुत भय रहउछि। जेल रे थाई कि भी धमक दउछि आमे गले चारि जण को मारिबो हाणिबो बोली आ का को से धमक दउछन्ती आमको जे ता भौणी भेणी आ भाई दीटा अछन्ती हमरो से मनको हाणिबो मारिबो बोली धमक दउछन्ती जेल रे। आमे भी खबर पाउछु आ चिकनो कहउछन्ती को केस उठाय पय कहउछन्ती ना ना केस आमको उठाय कहिना नै ना बाहर ही गले आमे तो 12 वर्ष रे बाहरिबो से कहउछन्ती बाहरिबो माने समस्ती मारिबो ए कथा हां कहउछन्ती भय अछि बहुत भय अछि से ना कारादंड जदि मिलता सार भल हाँ ना पाला आहरी आम खुशी हूँ कारण छोट छोट पिला दीटा को न्याय मिल गोटे 10 वर्ष गोटे 3 वर्ष पिला से मैंने कार अपराध करते परिवार लोक कह जो अभियुक्त मानक वर्तमान जेल अच्छा जदि आजीवन किंबा दि जाए तेज निहत भाव पर सुरक्षित रे कहीं जेल भितर थी से धमक दौंट जदि से घर बाहर तेज जदि बेल हो आसला जेल आसला निहत भाव वंश निपात करेंगे कौटि ना कौट पर लोकों भितर भय अच्छी कि कमिशन पुलिस बर्तमान जीरो टॉलरेंस नीति अपणाई जो अभियुक्त मैंने रही घर को मटेरे मिसा जाए कि भाव में कमिशन जहाँ एसीबी जहाँ प्रतिक्रिया रखुते जदि अपराधी मैंने अपराध न छाड़ती अपराध न छाड़ मुख्य भल स्रोत को न फेरती तेरे भुवनेश्वर रखी दि जाए ना यही परिप्रेक्षी आप देखिए जो अभियुक्त मैंने रही घर को मटेरे मिसाई कमिशनर पुलिस भुवनेश्वर कैमेरा पर्सन टुटू सुभाष प्रधान ओडिशा भास्कर।